ଜୟ ଜଗନ୍ନାଥ। ନମସ୍କାର। ମୁଁ ଆପଣମାନଙ୍କର ରମେଶ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ମିନି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ, ମୁଁ ତ 10ଟା ବେଳେ ଉଠିଲି, ତାପରେ ପ୍ୟାଣ୍ଟ ସାର୍ଟ ସଫା କରିକି, ଗାଧୋଇ ପାଧୋଇ ଚୁଡ଼ା କଦଳୀ ଖାଇଦେଲି। ଚୁଡ଼ା କଦଳୀ ଖାଇକି ଜଙ୍ଗଲକୁ, ଜଙ୍ଗଲ ବୁଲିବାକୁ ଟିକେ ପଳେଇ ଆସିଲି। ଦେଖନ୍ତୁ, ଏଇଟା କାଜୁ ଜଙ୍ଗଲ ଅଛି। କାଜୁ ଜଙ୍ଗଲରେ ବସିକି ଆପଣଙ୍କ ସହିତ ଟିକେ ଭାବିଲି ଟିକେ ଗପସପ ହେଇଯିବା, କାହିଁକି ନା ଲାଇଫ୍ର କିଛି ନୂଆ ନୂଆ ବନ୍ଧୁଙ୍କ ସହିତ ମିଶିବା ଆଉ ସମସ୍ତଙ୍କର ହାତ ଧରି, ସମସ୍ତେ ସମସ୍ତଙ୍କୁ ହାତ ଧରି ଚାଲିବା। ଆମେ ସମସ୍ତେ ମିଳିମିଶି କାମ କଲେ ହିଁ ଆଗକୁ ବଢ଼ିପାରିବା। ଯେମିତି ବର୍ତ୍ତମାନ ଫେସବୁକ୍ ଟ୍ରେଣ୍ଡ ଚାଲିଛି, ଆମେ ସମସ୍ତେ ମିଳିମିଶି କାମ କରିବାର ଅଛି, ସମସ୍ତଙ୍କୁ ଲାଇକ୍ କରିବାର ଅଛି, ସମସ୍ତଙ୍କୁ ସମସ୍ତେ ଆମେ ଫଲୋ କରିବାର ଅଛି। ଖାଲି ଖାଲି ଫେସବୁକ୍ ବୋଲି ନୁହଁ, ମଣିଷ ସବୁବେଳେ ଯେ ଆମେ ଟଙ୍କାର ବଳ ଅହଙ୍କାର କଲେ, ଟଙ୍କା ଆଜ୍ଞା କିଛି ନୁହଁ ଆଜ୍ଞା, ମାଟି। କିନ୍ତୁ ଆପଣମାନେ ଯଦି ଆମର ଲୋକ ସମ୍ପର୍କ ଥିବ, ମଣିଷ ଫେସବୁକ୍ ଏମିତି ଗୋଟେ ପ୍ଲାଟଫର୍ମ ଯେ ସମସ୍ତଙ୍କ ସହିତ ଆମେ ସୁସମ୍ପର୍କ ବନେଇବାର ପ୍ଲାଟଫର୍ମ ଅଛି, ଯେ ଆମେ ସମସ୍ତଙ୍କୁ ସମସ୍ତେ ଚିହ୍ନିବାର ଜାଗା ଅଛି। ଆମେ ସମସ୍ତଙ୍କୁ ସେଥିପାଇଁ ଧନୀ କ'ଣ, ଗରିବ କ'ଣ, କିଛି ସବୁ ସମାନ। ଆମେ ସମସ୍ତଙ୍କୁ ସମସ୍ତେ ସୁସମ୍ପର୍କ ବନେଇବା ଆଉ ବନେଇକି ଆମେ ଆଗକୁ ବଢ଼ିବା। କାହିଁକିନା ଯଦି ଗୋଟେ ସାମାନ୍ୟ ମେଡ଼ିକାଲ କେସ୍ ହେଉଛି ନା, ଯଦି ଆପଣଙ୍କର ସୁସମ୍ପର୍କ ନଥିବ ନା, ଯେତେବେଳେ ମେଡ଼ିକାଲରେ ଗୋଟେ ଛୋଟ କେସ୍ ହଉ ବା ବଡ଼ କେସ୍ ହଉ, ଗୋଟେ ସାଧାରଣତଃ ବ୍ଲଡ଼ ଯେତେବେଳେ ଦରକାର ପଡ଼ୁଛି ଗୋଟେ ପେସେଣ୍ଟରେ, ସେତେବେଳେ ବ୍ଲଡ଼ ଖୋଜୁଛନ୍ତି। ଯଦି ଆମେ ଫେସବୁକ୍ ମାଧ୍ୟମରେ ଯଦି ସୁସମ୍ପର୍କ କିଛି ବନ୍ଧୁଙ୍କ ସହିତ ଆମେ ଇଏ ହେଇଥିବା, ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ସହଯୋଗ ମିଳିଯିବ। କାହିଁକିନା ବନ୍ଧୁତା ନାହିଁ ତ ଆମ ପାଖରେ କିଛି ନାହିଁ ଆଜ୍ଞା। ସେଥିପାଇଁ ବନ୍ଧୁତା କରିବାର ଅଛି, ସୁସମ୍ପର୍କ ବନେଇବାର ଅଛି। ଆଉ ସେଇ ଭଲ ପାଇବା ହିଁ ଆମକୁ ବହୁତ ଆମକୁ ବାଟ କଢ଼େଇ ନିଏ ଯେ ଆମେ କେମିତି ଆଗକୁ ବଢ଼ିପାରିବା। ଆଉ ଗୋଟେ ଯଦି ମେଡ଼ିକାଲ କେସ୍ ହଉ କି ଯେକୌଣସି କେସ୍, ଆମେ ପ୍ରତି ଗାଁ ଗାଁରେ ଗୋଟେ ବନ୍ଧୁତା ଆଉ ଏକ ହେବାର ଅଛି। ଇଏ ଫେସବୁକ୍ ମାଧ୍ୟମରେ ସମସ୍ତେ ଜାଣନ୍ତୁ, ଇଏ କରନ୍ତୁ ଯେ ଧର୍ମାନ୍ତୀକରଣକୁ ବି ଆମେ ବନ୍ଧୁତା ବାନ୍ଧିକି ଆମେ ଦୂରେଇବାର ଅଛି। ଏଇ ଯେଉଁ ଧର୍ମାନ୍ତୀକରଣ ଚାଲିଛି, ଆମ ସନାତନ ଧର୍ମକୁ ବଦନାମ କରାହେଉଛି, ସନାତନ ଧର୍ମକୁ ଲୋପ କରିବାର ଯେଉଁ ଇଂରେଜମାନଙ୍କର ଯେଉଁ ଯୋଜନା, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯେଉଁ ଧର୍ମାନ୍ତୀକରଣ, ଆରେ ଆମେ ତାଙ୍କ ଧର୍ମକୁ ରେସପେକ୍ଟ ଦେଉଛୁ, ତା ମାନେ ନୁହେଁ ଆପଣ ଘର ଘର ଯାଇକି ସେମାନେ ଆମ ହିନ୍ଦୁ ଆମର ଯେଉଁ ଯେଉଁଠି ଆମର ଯେଉଁ ଆଦିବାସୀ ମା ଭାଇ ଭଉଣୀମାନଙ୍କର ଯେଉଁ ଘରମାନଙ୍କୁ ଯାଇକି ସେମାନେ ମିଛରେ ଯେ ତୁମ ଭଗବାନଙ୍କ ପାଖରେ ତୁମେ ତୁମ ଭଗବାନକୁ ମାନୁଛ, ଯାହାକୁ ସେ ଭଲ କରିପାରୁନାହାନ୍ତି, ଆମ ଭଗବାନ ଆମକୁ ଭଲ କରିଦେଉଛନ୍ତି, ଆଉ ତୁମେ ଆମ ଖ୍ରୀଷ୍ଟ ଧର୍ମକୁ ତୁମେ ଆପଣେଇ ନିଅ। ଯେଉଁ ଖ୍ରୀଷ୍ଟିଆନ ଧର୍ମର ଯେଉଁ ଭୁଲ ପ୍ରଚାରରେ ବଶବର୍ତ୍ତୀ ହେଉଛନ୍ତି ଆମର ଅନେକ ଭାଇ ଭଉଣୀ, ଅନେକ ମା ମାନେ, ବାପାମାନେ, ଯେଉଁ ଅନେକ ପରିବାର ଅଛନ୍ତି, ଯେଉଁଟାକି ଆମର ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ରହିଛି ପାହାଡ଼ି ଜନବସତି, ସେମାନଙ୍କୁ ସେମାନେ ଗୋଟେ ଟାର୍ଗେଟ୍ ନେଇକି ଇଏ କରୁଛନ୍ତି। ତ ଆମ ସନାତନ ଧର୍ମକୁ ଆମେ ଇଏ ଏକ ହେଇ ଆମକୁ ଏକ ହେବାର ଅଛି। ସନାତନ ଧର୍ମର ଜୟ ପାଇଁ ଆମକୁ ଲଢ଼ିବାର ଅଛି। ନହେଲେ ସନାତନ ଧର୍ମକୁ ଆମେ ଇଏ ସନାତନ ଧର୍ମ ଲୋପ ପାଇଗଲେ ଆପଣଙ୍କ ଆଗରୁ ଯେଉଁ ଇଂରେଜମାନଙ୍କର ଶାସନ ଚାଲିଥିଲା ନା, ପୁଣି ସେଇ ଇଂରେଜମାନଙ୍କ ଶାସନ ପଳେଇ ଆସିବ। ଆଉ ଇଂରେଜମାନଙ୍କର ଏଇଟା ନୂଆ ଚାଲ। ନହେଲେ ଏତେ ଟଙ୍କା ଆସୁଛି କୁଆଡ଼ୁ ଯେ ଇଏ ହିନ୍ଦୁ ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଆଉ ହିନ୍ଦୁ ଲୋକ ଫସି ଯାଉଛନ୍ତି? ଆମ ଇଣ୍ଡିଆରେ ତ ଏତେ ଟଙ୍କା ନାହିଁ ଯେ ଆମେ କାହାକୁ ଧର୍ମାନ୍ତିକ, ହିନ୍ଦୁ ତ ଧର୍ମାନ୍ତୀକରଣ କରୁନି, ସନାତନ ଧର୍ମ ତ ଧର୍ମାନ୍ତୀକରଣ କରୁନାହିଁ। କାହିଁକି ନା ଇଏ ସନାତନ ଧର୍ମ ପବିତ୍ର, ଯୁଗେ ଯୁଗେ ରହିଆସିଛି, ମଧ୍ୟ ରହିଥିବ, ସତ୍ୟ ସନାତନ। ସେଥିପାଇଁ ଆମ ହିନ୍ଦୁ ସନାତନକୁ ବଞ୍ଚିବା ପାଇଁ ଆମକୁ ସୁସମ୍ପର୍କ ବନେଇବାର ଅଛି ସମସ୍ତଙ୍କ ସହିତ। ସମ୍ପର୍କ ଖାଲି ପଇସା କମେଇଲେ ହେବନି। ଆମ ନିଜ ରାଷ୍ଟ୍ର ପାଇଁ, ନିଜ ଦେଶ ପାଇଁ, ଆମକୁ ହିନ୍ଦୁ ଧର୍ମ ପାଇଁ ସୁସମ୍ପର୍କ ବନେଇବାର ଅଛି ଆମକୁ। ଆଉ ଆପଣମାନେ ସମସ୍ତେ ଆମେ ଏକ ହେବା, ଆମେ ଏକ ହେଇକି ଆମେ ହିନ୍ଦୁ ରାଷ୍ଟ୍ର ପାଇଁ ଆମେ କାମ କରିବା। ଆଉ ଆମ ଭାରତବର୍ଷ ପାଇଁ ଆମେ ପ୍ରତି ଘରେ ଘରେ ଆମେ ଜଣେ ଜଣେ ସେନା। ଆମେ ଭାବିବାନି ଯେ ବର୍ଡ଼ରରେ କେବଳ ଆର୍ମିରେ ଚାକିରି କଲେ ସେନା ହୁଅନ୍ତି, ସେଇଟା ଭୁଲ କଥା। ସିଏ ସେମାନେ ବର୍ଡ଼ରର ସେନା, ଆମେ ଦେଶକୁ ରକ୍ଷା କରିବା ପାଇଁ ଆମେ ଦେଶ ଭିତରର ସେନା। ଆମେ ଧର୍ମାନ୍ତୀକରଣକୁ ରକ୍ଷା କରିପାରିବା, ଆମେ ଅନ୍ୟାୟ ନ୍ୟାୟକୁ ଆମେ ବାଛିବା, ଅନ୍ୟାୟ ନ୍ୟାୟକୁ ଆମେ ଠିକ୍ କେଉଁଟା ଭୁଲ କେଉଁଟା ଆମେ ବାଛିକି ଆମକୁ ଇଏ କରିବାର ଅଛି, ଆମ ବିବେକକୁ ଆମେ ଲଗେଇବାର ଅଛି। ସେଥିପାଇଁ ଆମକୁ ଏ ଧର୍ମାନ୍ତୀକରଣ ଯେଉଁ ଚଲେଇଛନ୍ତି ଇଏ ଇଂରେଜମାନଙ୍କର, ତାଙ୍କ ଇଏକୁ ଷଡ଼ଯନ୍ତ୍ରକୁ ଆମକୁ ଇଏ ହଟେଇବାର ଅଛି। ତାକୁ ପ୍ରତି ଗାଁ ଗାଁରେ ଆମକୁ ଲୋକ ସମ୍ପର୍କ, ଜନ ଜନ ଜନସମ୍ପର୍କ କରିବାର ଅଛି, ପଦଯାତ୍ରା କରିବାର ଅଛି। ଆମେ ଆମକୁ ଆମେ ଯେତେ ଇନକମ୍ କଲେ ବି ଆମକୁ ଘଣ୍ଟାଏ ଆମେ ଆମ ଆମ ଏରିଆ ପାଇଁ, ଆମେ ବାହାରକୁ ନୁହଁ, ଆମ ଏରିଆର ଆମର ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କୁ ମିଛ ଇଏ ମିଛରେ ଯେ ତମ ଭଗବାନ ତୁମକୁ କିଛି କରିପାରୁନି, ତମର ଜ୍ୱର ହେଉଛି, ତୁମ ଭଲ ହେଉନ, ଇଏ ଇଏ ଯେଉଁ ଖ୍ରୀଷ୍ଟିଆନ ମାନେ ଇଏ କରୁଛନ୍ତି ନା, ତାଙ୍କଠୁ ତାଙ୍କୁ ସଚେତନ କରିବାର ଅଛି, ତାଙ୍କୁ ଦୂରେଇ ଦେବାର ଅଛି। ସେମାନେ ଦେଲେ ଜାଣିପାରିବେ ସେମାନେ ଆମକୁ। ସେଥିପାଇଁ ସଚେତନ ହେବାର ଅଛି, ଲୋକ ସମ୍ପର୍କ କରିବାର ଅଛି, ଜନସମ୍ପର୍କ କରିବାର ଅଛି। ଆଉ ସନାତନର ସବୁବେଳେ ଆମେ ସନାତନ ଧର୍ମ ପାଇଁ କାମ କରିବାର ଅଛି। ଇଏ ସନାତନ ଧର୍ମ ହିଁ ଆମର ସର୍ବଶ୍ରେଷ୍ଠ। ଇଏ ବିଶ୍ୱରେ ଯଦି ଧର୍ମ ହେଲା ସନାତନ ଧର୍ମ ଏକ। ସନାତନ ଧର୍ମ ପୂର୍ବରୁ କିଛି ନଥିଲା କି ସନାତନ ଧର୍ମ ପରେ କିଛି ନାହିଁ। ଇଏ ଗୋଟେ ମନର ଭ୍ରାନ୍ତ ଧର୍ମ ଗୋଟେ ଇଏ ତିଆରି କରି ଇଏ ଇଂରେଜମାନେ ଛାଡ଼ିକି ଯାଇଛନ୍ତି। ଆଉ ତାକୁ ଆମେ ଯେଉଁ ପାଳନ କରୁଛୁ ନା, ତାକୁ ତାଙ୍କଠୁ ଆମକୁ ଦୂରେଇବାର ଅଛି। ସେଥିପାଇଁ ଆମେ ସମସ୍ତେ ଏକ ହେଇ ଆଗକୁ ଆଗେଇବାର ଅଛି। ସେଥିପାଇଁ ଫେସବୁକ୍ ମାଧ୍ୟମରେ ଆମେ ସମସ୍ତେ ସମସ୍ତଙ୍କୁ ଜାଗ୍ରତ କରିବାର ଅଛି ଯେ ସନାତନ ଧର୍ମକୁ ସମସ୍ତେ ଜାଣିବା ଦରକାର, ଗୀତା ପଢ଼ିବା ଦରକାର, ଭାଗବତ ଶୁଣିବା ଦରକାର। ଆମକୁ ସନାତନ ଧର୍ମ ଜାଣିବାର ଅଛି। ଆଉ ଜୀବ, ଆଉ ଆମେ ଯେଉଁ ଛେଳି କୁକୁଡ଼ା ଖାଇ ଦେଉଛେ ନା, ତାଙ୍କ ଦେହରେ ବି ଭାଇ ଭଗବାନ ଅଛନ୍ତି। ଭଗବାନଙ୍କୁ ଆମେ ସବୁ ଆମକୁ ଦେଖିବାର ଭଗବାନ ଯେ ଆମେ ଖାଲି ପୂଜା କରିଦେଲେ ହେବନି, ଏ ଜୀବଜନ୍ତୁକୁ ଦୟା କରିବାର ଅଛି, ଗୋମାତାର ରକ୍ଷା କରିବାର ଅଛି। ଗୋମାତା ହିଁ ଆମର ଶ୍ରେଷ୍ଠ ମାତା। ଆମେ ଯେତେବେଳେ ମା ନଥାଏ ଆମେ ଗାଈ କ୍ଷୀର ଖାଇକି ବଞ୍ଚୁ, ଖାଲି ଗାଈ କ୍ଷୀର। ସେଥିପାଇଁ ଆମେ ଗୋମାତା ରକ୍ଷା କରିବାର ଅଛି। ଗୋମାତାକୁ କେମିତି ଇଏ କରିବା, ଆମେ ଜନସମ୍ପର୍କ ପ୍ରତ୍ୟେକ ଜିନିଷରେ ଆମେ ଲୋକ ସମ୍ପର୍କ ହିଁ ଆମକୁ ମୂଳମନ୍ତ୍ର। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ସନାତନ।